चला जमती चलाऊँ ଆଉ ହଁ ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ ଡେଇଁବୁ ସେଇ ଏରିଆଟା ଭିତରେ ପଶିଯିବୁ ଏ କହିବା କଥା କହିବା କଥା ରାସ୍ତା କିଲୋମିଟର 300 ଏତେ ତ ବାପା କୋଉଠି ବାପା ଇଏ ପରେ ଆଡ଼ ଏତେ ସିଧା ନ ଏତେ ଆମ ଘର ଆଡ଼େ ତ ହଁ ଇଆଡ଼େ ବାଣ୍ଟ ବଡ଼ ମାଛ ଛୋଟ ମାଛ ବଡ଼ ମାଛ ଲାଗେ ଇଆଡ଼େ ସିନା ପକେଇଥିଲେ ନା ଆଗେ ଏଇ ଚଢ଼େଇ ଗୋଟେ କାଟିଦେଲା ଏ ଚଢ଼େଇଟା ଉଠେଇ ଦେଠି ଚଢ଼େଇ ଗଲାବେଳେ ଦେଖାଗଲାନି ମୁଁ ଜୁମ୍ କରିଦେଇଥିଲି ଏଠି ହେ କରୁକିନା ହେଇ ଚଢ଼େଇ ଅଛି ଏଇଟା ହେ ଚଢ଼େଇକି ଫୋକସ୍ କରି ରଖିଥା ସେ ଉଡ଼ିବ ତାକୁ ଟେକା ମାରିଦେବା ସେଇଠି ଉଡ଼ିବ ପଦ୍ମା ମଜଳା ପୁରା ଜୁମ୍ କଥା ଡାହୁକ ଉଡ଼ିଲେ ଭଲ ଲାଗୁନି ନା ये साउंडटा हूँ कुदर ए कम जोर पानी जाऊ से लोकटा मल्ला होता ये पानी पूरा भयंकर को लोकटा काटे देती नाउरिया कौन से दीवाना बका आसे मोर गोटे वीडियो कर आसू जान पाकुर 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 बहुत जोर स्लो हो रही ना गोस कईच मारतलु के 2टा 3टा कईच कौन कह
ସବୁ ଗୋଟେ 40 ଦୁଇଟା ଯାକ 40 କିଲୋ ଆଉ ଗୋଟେ ହେଇଥିଲା 10 କିଲୋ। 40 80 କିଲୋ ଆଉ ଗୋଟେ ହେଇଥିଲା 10 କିଲୋ। ତିନିଟା କଇଁଛ ମାରିଥିଲା। ଏଦିକେ ଟିକେ କଇଁଛ ନଦୀରୁ ଏଇ ଯୋଉ ଶୀତ ଦିନ ପାଖକୁ ଆସୁନ। ଶୀତ ଦିନ ବି ଯାଉନି ଯିବା ଯାଉନି ଗୋଟେ ଯୋଉଟା 10 କିଲୋଟା ନୁହଁ ସାଙ୍ଗେ ସାଙ୍ଗେ ମତେ ଭଲ ଲାଗିଲା ମତେ ମୁଁ ଖାଇନି ଲୋକ ଆଉ ଏ ଦୁଇଟା ତ ବଞ୍ଚିଥିଲା ନଗଦ ସନ୍ଧ୍ୟାବେଳେ ମାରିଥିଲି ଦୁଇଟା କରି ସନ୍ଧ୍ୟାବେଳେ ମାଛ ଗୁଡ଼ା ପଡ଼ିଥିଲା 2-3 ଥର ଆଡ଼ି 15 ଛୁଆ ଆଉ ଗୋଟେ କଳି ବଡ଼ ବଡ଼ ସବୁ ପେଟିଆ ଗୁଡ଼ା ଘୁଞ୍ଚି ଦେଉଛି। ଆଉ ତାଟିକି ଥିବରେ ପୁଅ ସବୁ ତାତିକିରେ ସାପ ହବ। ତାଙ୍କ ଘର ବୁଡ଼ିଗଲା ନା ଗଛରୁ ଓହଳି ହେଇକି ତାଟିକି ଥିବେ। ଆରେ ଆରଥରକ ନୁହଁ ଗୋଟେ ଷ୍ଟୁଲ ଗୋଟେ ଟେବୁଲ ରଙ୍ଗ 5 ଲିଟର ପାଇଥିଲି। ବୁଲିବାକୁ ଆସିଥିଲି ପାଇଥିଲୁ। ବଟ କରୁନ ଗୋଟେ ବାଡ଼ି ଦେବା କାଇଁ ପଳେଇବି। ବତକ